ଭିତରେ କ'ଣ ମେଣ୍ଟ ହେବ କି? କାହିଁକି ଏଇ ପ୍ରକାର ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହେଉଛି? ମନମୋହନ ସାମଲ କହିଲା ପରେ ବି ଯାହାକୁ ନେଇକି ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି ମୁଖ୍ୟ ଯେମିତି ଭାବରେ କହିଲେ କି ଆମେ 147 ଆସନ ଲଢ଼ିବେ, ଆଉ ଗୋଟେ ଆଙ୍ଗେଲରେ କହିବା କି ସେ 147 ଆସନ କଥା କହିଲେ ମାନେ ଏମଏଲଏ ଆସନ କଥା କହିଲେ, ଏମପି ଆସନ ସେ ଏବେ ଯାଏଁ କହିନାହାନ୍ତି। କିନ୍ତୁ ମନମୋହନ ସାମଲ କହିବା ପରେ ଆଉ ମେଣ୍ଟକୁ ନେଇ ଚର୍ଚ୍ଚା ହେବନି ନା ଏମିତି ନିର୍ବାଚନ ପର୍ଯ୍ୟନ୍ତ ଚର୍ଚ୍ଚା ହେବ? ଚର୍ଚ୍ଚା ଏଇଥିପାଇଁ ହେଉଛି କାରଣ ଯଦି ନିଆଁ ନାହିଁ ତାହେଲେ ଧୂଆଁ ଉଠିବନି। ତୋମାର ଆସିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କୁ ପଚରା ହେଇଥିଲା ମେଣ୍ଟ କଥା, ସେ ମଧ୍ୟ କହିଥିଲେ କି କେନ୍ଦ୍ରୀୟ ନେତୃତ୍ୱ ପ୍ରକୃତରେ ନିଷ୍ପତ୍ତି ନେବେ। ଯେହେତୁ ପୂର୍ବରୁ ବିଜେଡି ସହିତ ତାଙ୍କର ମେଣ୍ଟ ହେଇଥିଲା, ସେମାନେ ଚାହିଁବେ କି ଆମର ସେ ବନ୍ଧୁତା ଆଉ ଥରେ ଆମେ କରିପାରିବୁ, କାରଣ କିଛି ଅସମ୍ଭବ କଥା ନୁହଁ। ଗ୍ରାଉଣ୍ଡରେ କ'ଣ ଇମ୍ପାକ୍ଟ ପଡ଼ିପାରେ ଅଭିଷେକ? ଦୁଇଟି ଯାକ ଦଳରେ ବହୁତ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ବିଜେଡିରେ ତ ଗୋଟେ ଗୋଟେ ଆସନ ପାଇଁ 4-5 ଜଣ କମ୍ପିଟିଟର ଅଛନ୍ତି, ସେମ୍ ଗୋଜ୍ ଫର୍ ବିଜେପି। ସେ ଜାଗାରେ ମେଣ୍ଟ କଥା ଆସିଲା ମାନେ ଗୋଟେ ସାଧାରଣ କର୍ମୀ ପାଇଁ ସେ ଭାଙ୍ଗି ପଡ଼ିବ। ମେଣ୍ଟକୁ ନେଇକି ସିଧାସଳଖ ଦେଖିବାକୁ ମନା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦୀର୍ଘ ଦିନ ଧରିକି ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହେବ କି ତାକୁ ନେଇକି ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଅନେକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ସିଧାସଳଖ ଦିଲ୍ଲୀରୁ ଆସିଲେ ମନମୋହନ ସାମଲ ଏବଂ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ କହିଛନ୍ତି ଓଡ଼ିଶାରେ ମେଣ୍ଟ ହେବନି, ଅର୍ଥାତ୍ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ତାପରେ ପୁନଶ୍ଚେଦ ଟାଣି ଦେଇଛନ୍ତି ମନମୋହନ ସାମଲ। ଏବଂ ସେ କହିଛନ୍ତି ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟି ଲଢ଼ିବ, 147 ବିଧାନସଭା ଆସନ ଲଢ଼ିବ, 21 ଲୋକସଭା ସିଟ୍ରେ ମଧ୍ୟ ଲଢ଼ିବ ଭାରତୀୟ ଜନତା ପାର୍ଟି, ଏବଂ ଦଳକୁ ନିଶ୍ଚିତ ଭାବରେ ଫାଇଦା ମିଳିବ। ଏଥର ଲୋକମାନେ ଭାରତୀୟ ଜନତା ପାର୍ଟିର ସରକାରକୁ ଏଥର ଛପର ଫାଡ଼ି ଭୋଟ୍ ଦେବେ ବୋଲି ମନମୋହନ ସାମଲ କହିଛନ୍ତି। କିନ୍ତୁ ୟା ଭିତରେ ବି ଆପଣ ଦେଖନ୍ତୁ ଏବେ ବି ଲାଗି ରହିଛି ସସ୍ପେନ୍ସ, ପ୍ରକୃତରେ କ'ଣ ମେଣ୍ଟ ହେବ କି? କାହିଁକି ଏ ପ୍ରକାର ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହେଉଛି? ମନମୋହନ ସାମଲ କହିଲା ପରେ ବି ଯାହାକୁ ନେଇକି ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି, ଯେଉଁମାନେ ପଲିଟିକାଲ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ମଧ୍ୟ ଅନେକ ଚର୍ଚ୍ଚା କରୁଛନ୍ତି ଓଡ଼ିଶାରେ ହୁଏତ ସେମିତି କିଛି ହୋଇପାରେ। ତ ବର୍ତ୍ତମାନ ସମୟରେ ଆମେ ୟାକୁ ନେଇକି ଆନାଲିସିସ୍ କରିବା, ଆଲୋଚନା କରିବା। ମୋ ସହଯୋଗୀ ଅଭିଷେକ ବର୍ତ୍ତମାନ ସମୟରେ ଅଛନ୍ତି, ଅଭିଷେକଙ୍କ ସହିତ ଆଲୋଚନା କରିବା। ଅଭିଷେକ, ବର୍ତ୍ତମାନ ମେଣ୍ଟକୁ ନେଇକି ଯେଉଁଭଳି ଭାବରେ ସସ୍ପେନ୍ସ ଲାଗି ରହିଥିଲା କିଛି ଦିନ ହେଲାଣି, କିନ୍ତୁ ତାପରେ ପୁନଶ୍ଚେଦ ଟାଣି ଦେଇଛନ୍ତି ମନମୋହନ ସାମଲ। ଦିଲ୍ଲୀରୁ ଆସିଲେ, କ୍ଲୋଜ୍ ଡୋର୍ ମିଟିଂ ହେଲା, ତାପରେ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଏବେ ବି ୟାକୁ ନେଇକି ଚର୍ଚ୍ଚା ହେଉଛି କାହିଁକି? ନିଶ୍ଚିତ ଭାବରେ କାଲି ଗଣମାଧ୍ୟମ ପ୍ରତିନିଧିମାନେ ଯାଇକି ଏୟାରପୋର୍ଟରେ ମଧ୍ୟ ଥିଲେ, ସମସ୍ତେ ଭାବୁଥିଲେ ସେ ମେଣ୍ଟକୁ ନେଇ କିଛି ଗୋଟେ କହିବେ। କିନ୍ତୁ ଆସିସାରିଲା ପରେ ରାଜ୍ୟ ବିଜେପି ମୁଖ୍ୟ ଯେମିତି ଭାବରେ କହିଲେ କି ଆମେ 147 ଆସନ ଲଢ଼ିବେ, କିନ୍ତୁ ତାପରେ ବି ମେଣ୍ଟର କଥା ଯଦି ଆମେ କହିବା ଗୋଟେ ଆଉ ଗୋଟେ ଆଙ୍ଗେଲରେ କହିବା କି ସେ 147 ଆସନ କଥା କହିଲେ ମାନେ ଏମଏଲଏ ଆସନ କଥା କହିଲେ, ଏମପି ଆସନ ସେ ଏବେ ଯାଏଁ କହିନାହାନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ଯଦି ଆମେ ଦେଖିବା, 5 ତାରିଖ ଦିନ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଇଦିନ ବିଜୁବାବୁଙ୍କର ସ୍ୱର୍ଗତ ବିଜୁବାବୁଙ୍କ ପୁଣ୍ୟତିଥି, ତ ଏମିତି କିଛିଟା ପଏଣ୍ଟ ଆମେ ଯଦି ଦେଖିବା କି ସେଇ ଦିନ ହିଁ ତାଙ୍କର ଆସିବା କଥା। ଏବଂ ଆଉ ଗୋଟେ କଥା ଯଦି ଆମେ କହିବା, ଅବଜର୍ଭର ମାନେ ଯେଉଁମାନେ ଅଛନ୍ତି ବିଜେପିର, ସେମାନଙ୍କୁ ଯେତେବେଳେ ଖୋଲାଖୋଲି କ୍ୱେଶ୍ଚନ ପ୍ରଶ୍ନ ପଚରାଯାଇଛି କି ମେଣ୍ଟ ବିଷୟରେ, ସେମାନେ ମଧ୍ୟ ମନା କରିନାହାନ୍ତି। ସେ ଜାଗାରେ ଆମେ ସେଇ ଜିନିଷଟା ମାର୍କ କରିବାକୁ ପଡ଼ିବ, ସେମାନେ ମନା କରିନାହାନ୍ତି। କାଲି ସମ୍ବଲପୁରରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚରା ହେଲା ମେଣ୍ଟ କଥା, ସେ ମଧ୍ୟ ସେ କ୍ୱେଶ୍ଚନକୁ ଇଗ୍ନୋର କରିଦେଲେ। ତ କେହି ଖୋଲାଖୋଲି ଭାବରେ ମନା ନ କରିବା, ଏବଂ କାଲି ରାଜ୍ୟର ଯେତେବେଳେ ବିଜେପିର ମୁଖ୍ୟ କହିବାଟା ସେଇ ଜିନିଷଟା ମାଇନେ ରଖୁଛି, ଆମେ ତାକୁ ଇଗ୍ନୋର କରିପାରିବାନି। କିନ୍ତୁ ସେଇ ଯେଉଁ ଜିନିଷଟାକୁ ଯେହେତୁ ଦିଲ୍ଲୀରେ ମଧ୍ୟ ଯେହେତୁ ଗୋଟେ ନ୍ୟାସନାଲ୍ ପାର୍ଟି ମନମୋହନ ସାମଲ ଗଲେ ଦିଲ୍ଲୀରେ କ୍ଲୋଜ୍ ଡୋର୍ ମିଟିଂ ହେଲା ଅଭିଷେକ, ତାପରେ ଯେତେବେଳେ ସିଧାସଳଖ ଆସିଲେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, କିନ୍ତୁ ମେଣ୍ଟକୁ ନେଇକି ଆପଣ ଦେଖନ୍ତୁ ଆଉ ମୁଣ୍ଡ ଉପରେ ନିର୍ବାଚନ ଆଉ କିଛି ଦିନ ବାକି ରହିଲା, ମେଣ୍ଟକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଏବଂ ଆମେ ଦେଖୁଛୁ ଅନେକ ଦଳ ନେତାମାନେ ଦଳ ଛାଡ଼ୁଛନ୍ତି, କିଏ ସାମିଲ ହେଉଛନ୍ତି, ଦଳ ବଦଳ ପ୍ରକ୍ରିୟା ଏତେ ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯେଉଁମାନେ ଗ୍ରାସ୍ ରୁଟ୍ରେ ଯେଉଁମାନେ ଅଛନ୍ତି, ତ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି କି ଡାଉଟ୍ରେ ରହୁଛନ୍ତି କି ଏବେ ବି? ନିଶ୍ଚିତ ଭାବରେ, କାରଣ ସେଇ ଯେଉଁ କଥାଟା ଆରୋପ ଲାଗି ଆସିଛି ବିଜେଡି ବିଜେପିର, ଯେଉଁମାନେ ଗ୍ରାସ୍ ରୁଟ୍, କାରଣ ଆମେ ଏଇ କଥା କହିପାରିବା, ବଡ଼ ବଡ଼ ନେତାମାନେ ପାର୍ଟି ଅଫିସରେ ବସିବେ, ଏୟାର କଣ୍ଡିସନ ଚାମ୍ବରରେ ରହିଥାଇପାରନ୍ତି, କିନ୍ତୁ ଯେଉଁମାନେ ଗ୍ରାସ୍ ରୁଟ୍ରେ ପାନ ଦୋକାନରେ ତାଙ୍କୁ କ୍ୱେଶ୍ଚନ ପଚରା ହେଉଛି, ତୁମ ଦଳ ତ ସଂସଦରେ ବିଜେପି ସାଙ୍ଗରେ ମିଶିକି ଏଇ ଯେଉଁ ଆଇନରେ ସାଥ ଦେଇଦେଲା, ଏଇ ଜାଗାରେ ଅଶ୍ୱିନୀ ବୈଷ୍ଣବଙ୍କ କଥା ଆମେ କହିପାରିବୁ ଯେଉଁ ଜାଗାରେ ବିଜେଡି ସପୋର୍ଟ କଲା, ତ ଏଇ ଯେଉଁ ସପୋର୍ଟ ରହିବ, ଆଉ ଆମେ ଯଦି କହିବା ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ରର ସପୋର୍ଟ ରହିବା ଦରକାର, କାରଣ ଯେଉଁ ରେଲୱେ କଥା କହିପାରିବା, ଶିକ୍ଷା କଥା କହିପାରିବା, ଯେଉଁ ଜାଗାରେ ୟୁନିଅନ ଲିଷ୍ଟରେ ଯେଉଁଗୁଡ଼ା ଅଛି, ତ ଆମକୁ ବି ସହାୟତା ମିଳିବା କଥା। ସେ ଆମର ରାଜ୍ୟର ସ୍ୱାର୍ଥ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ମିଶିକି କାମ କରିବେ, କିନ୍ତୁ ଯେତେବେଳେ ଇଲେକ୍ସନ୍ ପାଖେଇଲାଣି, ଏତେ ପାଖକୁ ଆସିଲାଣି, ତ ସେଇ ଜାଗାରେ ଯେତେବେଳେ ମେଣ୍ଟ କଥାଟା ଉଠେ, ତ ଆପଣ ଠିକ୍ କଥା କହିଛନ୍ତି କି କର୍ମୀ ମନରେ ବି ଦ୍ୱନ୍ଦ୍ୱ ହେବ, ଏବଂ ଯେତେ ଜଲ୍ଦି ଦ୍ୱନ୍ଦ୍ୱଟା ଦୂର ହେବ ସେତିକି ସେମାନେ ଏକଜୁଟ୍ ହୋଇକି ଲଢ଼ିପାରିବେ, ଆମେ କହିପାରିବା। ତା ସହିତ ଗୋଟେ ଏକଜୁଟ୍ ହୋଇକି ଲଢ଼ିପାରିବେ, କାହିଁକିନା ମୁଣ୍ଡ ଉପରେ ନିର୍ବାଚନ ଅଛି। କିନ୍ତୁ ଆପଣ ଦେଖନ୍ତୁ ଅଭିଷେକ, ଏଇ କିଛି ଦିନ ହେଲାଣି ମେଣ୍ଟ ହେବ, କାହିଁକିନା ଆପଣ ଯେମିତି କହିଲେ ଅଶ୍ୱିନୀ ବୈଷ୍ଣବଙ୍କ କଥା, ଯେତେବେଳେ ବିଜେଡି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ କରିଛି ବୋଲି କୁହାଯାଉଛି, କିନ୍ତୁ ଯାହାକୁ ନେଇକି ଗୋଟେ କର୍ମୀଙ୍କ ଭିତରେ ଏଇ ଆଶଙ୍କା ମଧ୍ୟ ରହୁଛି, ହୁଏତ
होपे कि मनमोहन सामल कहवा पर राज्य बीजेपी सभापति जो कहते दिल्ली रुद्ध क्लोज मीट पर कहते आद्वारा आम कहीपर कि जो चर्चा जो कल्पना जल्पना तापर पूरा पूरी गोटे पूर्णच्छेद टणा होगा आउ मेट को नहीं चर्चा होबनी ना एमती निर्वाचन पर्यंत चर्चा हेबो आमे गोटे कथा कहीपर कि चर्चा ये हूँ कारण जदि निया ना तो धूआ उठन एटा जेहेतु गोटे केन्द्रीय दल एटा राज्यर विजु जनता दल नुह केन्द्रीय दल तर सब डिसीजन आप क्या पचारे क्या एमएलए टिकेट मिले एमपी टिकेट से कह केन्द्र जो आम कमिटी अच्छा पार्लियामेंट्री एफआईआर से ही डिसाइड करेंगे तो राज्य बीजेपी मुख्यंकर सम्मान दि जाए कथा को आम रेस्पेक्ट देवा कथा कथार मूल्य अच्छी किंतु जेहेतु एटा केन्द्रीय दल प्रधानमंत्री पांच तारीख आसुँ से पुणी कोइनसीडेंसली से जो दिन विजु बाबू पुण्यतिथि अच्छे से दिन ऑब्जर्वर माने मना करना केन्द्रमंत्री मना करना तो यही सब पॉइंट को देखला बेले आम कि भी शुणुवे जितेबाला तोमार आसी केन्द्रमंत्री और पचारा मेट कथ से कि केन्द्रीय नेतृत्व प्रकृत में निष्पत्ति ने तो अर्थात ये कौन प्रकृत में इशारा करुच्छे आग को निर्वाचन ए चर्चा एवं आग को लगि रही कहुपर कि आमे एटा कहीपरिया जमी प्रधानमंत्री मोदी एवं सब राली रे कहते बीजेपी रो 370 प्लस एवं एनडीए रो 400 प्लस तो सेमाने जेते कॉन्फिडेंट हेले भी सेमाने माने सही थ्रेट टाकू मानुचंती कि आमे आमर साथी मानकू भी नहीं कि चलिबा कथा तो जेहेतु पूर्वरु बीजेडी सहित मेंटो हेतिला सेमाने चाहेबे कि आमर से बंधुता आउ थरा आमे करि परियु कारण किछ असंभव कथा नुह आ बीजेडी मध्य टाइम टाइम रे सपोर्ट देई आसी बीजेपी को तो सेमाने करि परियु एवं तांकू आउटे सपोर्टे मिलियो 20-21टा सीट जत मिली जो गोटे राज्य तो 370 हो कि 400 टारगेट पार करने 20-21 भी बहुत बड़ गोटे नंबर आम कहीपर शेष अभिषेक जाना जेहे चर्चार अवसान घटी और कल्पना जल्पनार पूरा पूरी देखा कि मना कर मनमोहन सामल कि ओडिशार मेट हेनी ओडिशार भारतीय जनता पार्टी एकाकी लड़ब 147 आसन विधानसभा एकाकी लड़ब 21 लोकसभा सीट में एकाकी लड़ब भारतीय जनता पार्टी और एथर बीजेपी को लोक पूर्ण बहुमत सरकार गढ़ दृढ़ोक्ति करु ग्राउंड में जो मैंने लोक मैंने अच्छा यार कौन प्रकृत ये मेट चर्चा भितर लग रही कहवा पर भी लोक मैंने को नाराज ग्राउंड रे कौन इंपैक्ट पड़ी पर अभिषेक आम एक साधारण कर्मी कथा जो कह दुईटी एक दल रे बहुत प्रतिद्वंदी अच्छा बीजेडी रे तो गोटे गोटे आसन पर 4-5 जन कंपिटिटर अच्छा सेम गोज फॉर बीजेपी तो से ही जितेबाला गोटे गोटे दल रोटे मानते गोटे गोटे कन्स्टिट्युएंसी 3-4 लेखाए कैंडिडेट अच्छा से जगह मेट कथ आसला गोटे साधारण कर्मी से भांगी पड़ो ये जिते जल्दी ये जिनसटार अवसान घटव आम से जल्दी कहीपर कि फुल स्विंग रे क्या सपोर्ट करूँ कौ वे आम राजनीति में नबू कारण ग्रासरूट लेवल बूथ लेवल जो जाए कर्मी ठीक बाटर न जाए जिते भाषण देने किसी हम ना तो से ही जिनसटा को ही पार्टी मैंने मानवा दरकार जिते जल्दी या पर्दा हटे से जल्दी भल मनमोहन सामल तो कहते राज्य बीजेपी सभापति ओडिशार मेट हेनी कहवा पर भी मेट को लेकिन चर्चा हो निश्चित भाव में आर गोटे पूर्ण पूर्णच्छेद पड़ा दरकार मेट को लेकिन चर्चा होगा स्वाभाविक कथा कहीं आम ओडिशार एमती राजनीति अनेक किसी घटना देखुचु तेज देखा बाकी रहा कि ग्राउंड प्रकृत में कौन प्रकृत इंपैक्ट पड़ू जो मैंने ग्रास रूट काम करुँचे जो मैंने तृणमूल स्तर कर्मी अच्छा नेता अच्छा से कौन प्रभाव पड़ू जेहेतु आगक निर्वाचन यह सब चर्चा होगा स्वाभाविक कथा।